ମାଳି ଲଣ୍ଡନ ସହରର ଭିଡ଼ଠାରୁ ପାଞ୍ଚ ମାଇଲ ଦୂରରେ ଏକ ଛୋଟ ଶାନ୍ତ ସବୁଜ ଓ ସୁନ୍ଦର ସହର ଥିଲା, ଯେଉଁଠି ଧନୀ ଲୋକେ ଓ ମନ୍ତ୍ରୀମାନେ ଖରାଦିନ ଛୁଟି ବିତାଉଥିଲେ। ଏହି କାହାଣୀ ଏଭଳି ଅବକାଶ ଭବନ ଭିତରୁ ସବୁଠୁ ପ୍ରସିଦ୍ଧ ଭବନର, ଯାହା କଳ୍ପନାତୀତ ସୁନ୍ଦର ଥିଲା। ସେଗୁଡ଼ିକର ମାଳି ଲାର୍ସନ୍ ବଗିଚାଗୁଡ଼ିକର ଧ୍ୟାନ ରଖୁଥିଲା। ବଗିଚା କାମରେ ତାର ଅତୁଟ ଉତ୍ସାହ ପଥର ଖଚିତ ରାସ୍ତାର ଦୁଇ ପାଖରେ ବିରଳ ଫୁଲ ଫୁଟିବା ନିଶ୍ଚିତ କରୁଥିଲା। ପଥର ପାଚେରୀ ସବୁ ଲତାରେ ଆଚ୍ଛାଦିତ ହୋଇଥିଲେ। ସୁସ୍ଥ ସବଳ ଗଛଗୁଡ଼ିକରୁ ପେନ୍ଥା ପେନ୍ଥା ସ୍ୱାଦିଷ୍ଟ ଫଳ ସବୁ ଲଟକୁଥିଲେ। ଆଉ ରୋଷେଇ ଘର ପାଖରେ ଥିବା ବଗିଚାରେ ସବୁଠୁ ଭଲ ପରିବା ସବୁ ଫଳୁଥିଲେ। ଫୁଲ ବଗିଚାରେ ବିରଳ ଗଛ ସବୁ ଲାଗିଥିଲେ। ଏହି ଭବନ ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ନମୁନା ଥିଲା ଓ ଏହାର ମାଲିକମାନେ ଏଥିପାଇଁ ଗର୍ବ କରୁଥିଲେ। ପ୍ରତି ଖରାଦିନେ ମାଲିକମାନେ ଛୁଟି ବିତେଇବାକୁ ନିଶ୍ଚିତ ରୂପେ ଆସୁଥିଲେ। ଆମର ଏହି ସମ୍ପତ୍ତିଟା ଅତି ସୁନ୍ଦର। ଆଉ ଏହାର ରକ୍ଷଣାବେକ୍ଷଣ ପାଇଁ କେତେ ପରିଶ୍ରମ ହେଉଛି, ହେଲେ ଏହି କଠିନ କାମର ମୂଲ୍ୟ ଅଛି। ଯେତେ ହେଲେ ଏହି ସମ୍ପତ୍ତିରେ ଆମର ପରିବାରର ନାମ ଅଛି। ଆମେ ଯାହା ବି କରୁଛେ ତାହା ଏହା ଆମକୁ ଦେଉଥିବା ସମ୍ମାନ ଠାରୁ ବହୁତ କମ। ଆଜ୍ଞା, ମହାମହିମ ଆଜ୍ଞା, ସ୍ୱାଗତ। କେମିତି ଅଛ ଲାର୍ସନ୍? ଏ ବର୍ଷ ତୁମେ ଆମ ପାଇଁ କ'ଣ ସବୁ କରିଛ? ଆଜ୍ଞା, ଗତ ପାଞ୍ଚ ବର୍ଷ ଧରି ମୁଁ ଭାରତୀୟ ଆମ୍ବ ଗଛଗୁଡ଼ିକର ଯତ୍ନ ନେଉଛି। ଫଳ ଏକ ନିର୍ଦ୍ଦିଷ୍ଟ ପ୍ରକାରର ମାଟି ଦରକାର କରେ, ଆଉ ପାଣି ଦେବାର ବିଶେଷ ଉପାୟ ବି। ଏହାକୁ ବଢ଼େଇବାର ଉପାୟ ବିଷୟରେ ମୁଁ ଅନେକ ମାସ ଅଧ୍ୟୟନ କରିଛି, ହେଲେ ଯଥେଷ୍ଟ ହୋଇଗଲା ଲାର୍ସନ୍। ଫସଲ ହେଇଛି ନା ନାହିଁ? ଓ ହଁ, ଏଇ ଦେଖନ୍ତୁ, ଆପଣଙ୍କ ପାଇଁ ଭଲ ଭଲ ବାଛି କରି ଆଣିଛି। ମୁଁ ନିଜେ ତୋଳିଛି, ଠିକ୍ ରଙ୍ଗ ଆଉ ଠିକ୍ ଆକାର। ଆଉ ମୁଁ ଚାହେଁ ତୁମେ ଧୁଆ ଧୁଇ ହୋଇ ପରିଷ୍କାର ହୁଅ ଲାର୍ସନ୍। ଓ ଦୁଃଖିତ, ଫ୍ରାନ୍ସରୁ ଆସିଥିବା ନୂଆ ମୂଳାକୁ ପୋତିବା ପାଇଁ ମୁଁ ଖୋଳାଖୋଳି କରୁଥିଲି ତ। ଏଗୁଡ଼ାକୁ କାଟି ଦିଅ, ଦେଖିବା ଲାର୍ସନ୍ ନ ଭାରତୀୟ ଆମ୍ବ ଗୁଡ଼ାକ କେତେ ଭଲ। ତୁମେ ଏଗୁଡ଼ାକୁ ଆଗରୁ କାଟି କରି ଆଣିବାର ଥିଲା ଲାର୍ସନ୍। ମୋତେ କ୍ଷମା କରନ୍ତୁ ମ୍ୟାଡମ୍, ମୁଁ ତାକୁ ଖାଲି ଧୁଆ ଧୁଇ ହୁଅ। ସେଗୁଡ଼ାକ ଭଲ ତ ଆଜ୍ଞା ମ୍ୟାଡମ୍? ସେଗୁଡ଼ାକ ବହୁତ ଭଲ ଆଜ୍ଞା। ମହାମହିମ ଲର୍ଡ କନୱେଲ ଆପଣଙ୍କୁ ଭେଟିବାକୁ ଆସିଛନ୍ତି। ଓ, ତାଙ୍କୁ ପଠାଅ। ମୁଁ ଆଗରୁ ଭିତରକୁ ଆସିସାରିଲିଣି ମିତ୍ର। ହେଲୋ, ତୁମକୁ ଭେଟି ଅତି ଆନନ୍ଦିତ। ସେଗୁଡ଼ାକ ଭାରତୀୟ ଆମ୍ବ କି? ହଁ ଆଜ୍ଞା। ଏଗୁଡ଼ାକ ସ୍ୱାଦିଷ୍ଟ, ଏପରି ଆମ୍ବ ମୁଁ ଆଜି ପର୍ଯ୍ୟନ୍ତ ଖାଇନଥିଲି। ତୁମେ କେବେ ଭାରତ ଯାଇଥିଲ? ଏଗୁଡ଼ାକ ଭାରତରୁ ଆସିନି, ଲାର୍ସନ୍ ଏଗୁଡ଼ାକ ଆମ ଜମିରେ ବଢ଼େଇଛି। ଲାର୍ସନ୍, ତୁମେ ଜଣେ ଚମତ୍କାରୀ କର୍ମୀ। ଲାର୍ସନ୍, ତୁମର ବଗିଚାରେ କୌଣସି କାମ ନାହିଁ କି? ଓ ହଁ ମ୍ୟାଡମ୍, ମୋ ମୂଳା ଗୁଡ଼ାକ ମୁଁ ଆପଣଙ୍କୁ କହୁଛି। ତୁମେ ଏବେ ବଗିଚାକୁ ଯାଇପାର ଲାର୍ସନ୍। ମୁଁ କହୁଛି, ଏହି ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା ଅତି କ୍ଳାନ୍ତିକାରକ। ମୁଁ ଏତେ ଥକିଯାଏ। ମୁଁ ତୁମକୁ କାଲି ରାତିର ମିତ୍ର ଭୋଜି ପାଇଁ ନିମନ୍ତ୍ରଣ ଦେବାକୁ ଆସିଥିଲି। ଆଶା ତୁମେ ଦୁହେଁ ନିଶ୍ଚୟ ଆସି ଯୋଗ ଦେବ। ଆସି ଖୁସି ହେବ ଲର୍ଡ କର୍ଣ୍ଣୱେଲ, ଆମେ କାଲି ନିଶ୍ଚୟ ଆସିବୁ। ଆଉ ମୁଁ କିଛି ଆମ୍ବ ମୋ ସହିତ ନେଇପାରେ କି? ଲାର୍ସନ୍ ଜଣେ ଦକ୍ଷ ମାଳି। ଏହା ଲାର୍ସନ୍ର ଦକ୍ଷତା ଯୋଗୁଁ ନୁହେଁ, ବରଂ ଏହି ଜମି ଉପରେ ଆମ ପୂର୍ବଜଙ୍କ ଆଶୀର୍ବାଦ ଯୋଗୁଁ। ଯେତେ ଇଚ୍ଛା ସେତେ ଆମ୍ବ ନିଅ। ମୁଁ ଏହି କ୍ଷଣି ସେଗୁଡ଼ାକୁ ପ୍ୟାକ୍ କରାଇ ଦେଉଛି। ପରଦିନ ରାତିରେ ଲର୍ଡ ମ୍ୟାକ୍ସୱେଲ ଏବଂ ତାଙ୍କ ପତ୍ନୀ ଲର୍ଡ କର୍ଣ୍ଣୱେଲଙ୍କ ଘରକୁ ଗଲେ। ସେଠି ବହୁମୂଲ୍ୟ ଖାଦ୍ୟ ସହ ଅତିଥିମାନଙ୍କୁ ସେଓ ଓ ନାସ୍ପାତି ପରଷାଗଲା। ଏହା ପ୍ରକୃତରେ ଅତି ସ୍ୱାଦିଷ୍ଟ ଥିଲା। ସତରେ ସେଓ ଓ ନାସ୍ପାତି ଗୁଡ଼ାକ ଅତି ସ୍ୱାଦିଷ୍ଟ। ଏହା ଆପଣଙ୍କ ଜମିରୁ କି? ଆପଣଙ୍କ ମାଳି କିଏ ଲର୍ଡ କର୍ଣ୍ଣୱେଲ? ଓ, ମୋର କୌଣସି ମାଳି ନାହିଁ, ମୁଁ ଜଣେ ମାଳିକୁ ଖୋଜୁଛି। ଏଗୁଡ଼ାକ ଜନ୍ ନାମକ ଜଣେ ଫଳ ବିକାଳୀ ଠାରୁ, ଯିଏ ସ୍ଥାନୀୟ ବଜାରରେ ବସେ। ସେ କହିଲା ଯେ ଖାସ୍ ଆଜି ରାତି ପାଇଁ ଏହି ଫଳ ସବୁ ଆଣିଥିଲା।
ସତ କଥା, ଫଳ ବିକାଳି ତା ଫଳ ସବୁକୁ ଭଲ ଭାବେ ଜାଣେ। ସତରେ ଅତି ସୁସ୍ୱାଦୁ। ଆମେ ଏଭଳି ଫଳ ଆପଣଙ୍କ ବଗିଚାରୁ ଆଶା କରିଥିଲୁ ଲର୍ଡ ମ୍ୟାକ୍ସୱେଲ। ଲର୍ଡ ମ୍ୟାକ୍ସୱେଲ ଅପମାନିତ ଅନୁଭବ କରି ଘରକୁ ଫେରିଲେ। ଲାର୍ସନ କୁ କୁହ ଶୀଘ୍ର ଆସି ମୋତେ ଦେଖା କରିବ। ହଉ ଆଜ୍ଞା। ଲାର୍ସନ, ବଗିଚାରେ ଆହୁରି ଭଲ କାମ କରିବାର କଥା ଥିଲା। ଆଜ୍ଞା, ଆପଣ ମୋତେ ଡକେ ପଠେଇଲେ କି? ଆମେ ଲର୍ଡ କର୍ଣ୍ଣୱେଲଙ୍କ ଘରେ ପ୍ରକୃତ ସୁନ୍ଦର ଓ ସ୍ୱାଦିଷ୍ଟ ସେଓ ଆଉ ନାସପାତି ସବୁ ଖାଇଲୁ। ତୁମେ ସ୍ଥାନୀୟ ବଜାରରେ ବସୁଥିବା ଫଳ ବିକାଳି ଜନ୍ ପାଖକୁ ଯାଇ ତାକୁ ପଚାର, ସେ କେଉଁଠାରୁ ସେ ଫଳ ସବୁକୁ ପାଇଲା। ତାପରେ ସେ ଯୋଉ ଚାଷୀ ଠାରୁ ଏହି ଫଳ ସବୁ ପାଇଥିବ ତାକୁ ପଚାର, ସେ ଏତେ ସ୍ୱାଦିଷ୍ଟ ଫଳ କେମିତି କଲା। ଜନ୍, ସ୍ଥାନୀୟ ବଜାରର ମୁଁ ତାକୁ ଆଜି ସକାଳେ ପୁଳାଏ ଫଳ ବିକିଥିଲି। ସିଏ କହିଲା ଆଜି ରାତିରେ ହେବାକୁ ଥିବା ଏକ ବିଶେଷ ମିତ୍ର ମିଳନ ପାଇଁ ଏ ସେଓ ନାସପାତି ଯାଉଥିଲା। ମୁଁ ଆଦୌ ଜାଣିନଥିଲି ଯେ ଏଇଟା ସେହି ବନ୍ଧୁ ମିଳନ ଥିଲା ଯେଉଁଠାକୁ ଆପଣ ଯାଇଥିଲେ। ତାହେଲେ ସେଇ ସେଓ ନାସପାତି ଗୁଡାକ ଆମ ବଗିଚାରୁ ଥିଲା। ତୁମେ ଏହା ପ୍ରମାଣ କରିପାରିବ? ଓ ହଁ, ଏଇ ନିଅନ୍ତୁ ବିକ୍ରୟର ରସିଦ ଆଜ୍ଞା। ଫଳ ଗୁଡ଼ିକ ବଡ଼ ଓ ରସାଳ କରିବା ପାଇଁ ମୁଁ ମାଟି ଓ ଖତରେ ଏକ ବିଶେଷ ସମିଶ୍ରଣ ଚେଷ୍ଟା କରିଥିଲି। ଆଉ ଲାର୍ସନ, ତୁମେ ତାକୁ ପ୍ରଥମେ ଆମକୁ ଚାଖିବାକୁ ଦେବା ଉଚିତ ଥିଲା। ହେଲେ ମୁଁ ଆପଣଙ୍କୁ ସେଗୁଡ଼ାକ ପରଷିଥିଲି ଗତଥର ଯେବେ ଆପଣ ଏଠାକୁ ଆସିଥିଲେ, ତେବେ ଆଉ ଆପଣ କହିଥିଲେ ସେଗୁଡ଼ାକ ଠିକ ଥିଲା ବୋଲି। ବସ୍ ହେଇଗଲା, ଏବେ ଆମକୁ ଆଉ କିଛି ଫଳ ଆଣିଦିଅ, ଆଉ ଆମେ ସେସବୁକୁ ଆମ ସାଙ୍ଗମାନଙ୍କ ପାଖକୁ ପଠେଇବୁ, ଆଉ ତାଙ୍କୁ କହିବୁ ଯେ ସେଗୁଡ଼ାକ ଆମ ବଗିଚାର, ଆମ ପୂର୍ବପୁରୁଷଙ୍କ ଆଶୀର୍ବାଦ ଯୋଗୁଁ ପ୍ରାପ୍ତ। ସତ କଥା ଲାର୍ସନ, ତୁମେ ଏସବୁ ବିଷୟରେ ଯତ୍ନବାନ ହେବା କଥା। ଏବେ ଏଠୁ ଯାଅ। ଲାର୍ସନ, ତୁ ଦିନ ରାତି ବଗିଚାରେ ପରିଶ୍ରମ କରୁଛୁ, କେବଳ ତୋ ପାଇଁ ଏଇ ବଗିଚା ସାରା ଦେଶରେ ଅତି ସୁନ୍ଦର ହୋଇଛି, ଆଉ ତଥାପି ବି ସେମାନେ ତୁମ ପ୍ରଶଂସାରେ ପଦେ କଥା ବି କହୁନାହାନ୍ତି। ପ୍ୟାକିଂ ସରିଗଲା, ଏବେ ମୁଁ ଯାଇ ନୀଳପଦ୍ମ ଗୁଡ଼ିକୁ ଦେଖିପାରିବି। ନୀଳପଦ୍ମ? ହଁ, ଆଉ ଏ ବିଷୟରେ ବେଶୀ ଚିନ୍ତା କରନା, ଯେପର୍ଯ୍ୟନ୍ତ ସେମାନେ ମୋତେ ବଗିଚାରେ ମୋ ଇଚ୍ଛା ଅନୁଯାୟୀ କାମ କରିବାକୁ ଦେଉଛନ୍ତି, ମୁଁ ଠିକ୍ ଅଛି। ପରଦିନ ସକାଳେ ଲର୍ଡ ମ୍ୟାକ୍ସୱେଲ ଏକ ଜରୁରୀ ବାର୍ତ୍ତା ପାଇଲେ। ରାଜା ଓ ରାଜକୁମାରୀ ତାଙ୍କୁ କେଉଁ ଜରୁରୀ କାମରେ ସାଙ୍ଗେ ସାଙ୍ଗେ ମହଲକୁ ଡକାଇଥିଲେ। କି ଖବର ଆସିଛି ପ୍ରିୟେ? ରାଜା ଓ ରାଜକୁମାରୀ ଆଲାବାମା ବିଷୟରେ ଆଲୋଚନା କରିବାକୁ ମୋତେ ତୁରନ୍ତ ମହଲକୁ ଡକେଇଛନ୍ତି। ତୁମକୁ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ, ମୁଁ ପ୍ୟାକିଂରେ ସାହାଯ୍ୟ କରିଦେବି। କୁହ, ମୋର ରାଜକୁମାରୀଙ୍କ ପାଇଁ ଏହି ଉପହାର ନେବା ଉଚିତ ହେବ ନାହିଁ କି? ହେଲେ ତାଙ୍କ ପାଇଁ କିଛି ନେବା ପାଇଁ ତୁମ ପାଖରେ ସମୟ ହବ ତ? ରାଜକୁମାରୀ ବିରଳ ଫୁଲଗୁଡ଼ିକୁ ଅତି ପସନ୍ଦ କରନ୍ତି। ଲାର୍ସନକୁ ଏଠାକୁ ଡାକ। ତେଣୁ ଲାର୍ସନକୁ ବଗିଚାରୁ ଏକ ବିରଳ ଫୁଲ ଆଣିବାକୁ କୁହାଗଲା, ଆଉ ସେ ତା ନୀଳପଦ୍ମକୁ ଆଣି ଲର୍ଡ ମ୍ୟାକ୍ସୱେଲଙ୍କୁ ଦେଲା। ଏହା ବିରଳ ବୋଲି ତୁମେ ନିଶ୍ଚିତ ତ? ହଁ ମାମୈମ, ଏହା କେବଳ ଭାରତ ଓ ତିବ୍ବତର ଉଚ୍ଚ ପର୍ବତ ଗୁଡ଼ିକରେ ଦେଖା ଦେଇଥାଏ। ହେଲେ ମୁଁ ଯଥେଷ୍ଟ। ଲାର୍ସନ, ତରଭୁଜ। ତରଭୁଜ? ହଁ, ରାଜାଙ୍କ ରୋଷେୟା ମୋତେ ଅନୁରୋଧ କରିଥିଲେ ଦୁର୍ଗକୁ କିଛି ତରଭୁଜ ପଠେଇବାକୁ। ଗତ ବର୍ଷ ରାଜ ପରିବାର ଆମ ତରଭୁଜ ଗୁଡ଼ିକୁ ପସନ୍ଦ କରିଥିଲେ। ତୁମ ପାଖରେ ପ୍ରମାଣ ଅଛି? ଓ, ଏଇ ଦେଖନ୍ତୁ ଆଜ୍ଞା, ରାଜାଙ୍କ ରୋଷେୟା ଆଜି ସକାଳେ ମୋତେ ପଠେଇଥିବା ଚିଠି। ତୁମେ ସେଗୁଡ଼ାକୁ ଆମକୁ ପ୍ରଥମେ ଚଖେଇବାର ଥିଲା। ମୁଁ ଖୁଆଇଥିଲି ମ୍ୟାଡମ, ଆଉ ଆପଣ କହିଥିଲେ ସେଗୁଡ଼ାକ ଠିକ ଥିଲା। ଗତ ଖରାଦିନେ ରାଜାଙ୍କ ମାଳିର ଫସଲ ହାନି ଘଟିଥିଲା, ତେଣୁ ସେ ମୋଠୁ କିଛି ମଗେଇଲା, ଆଉ ତାକୁ ନେଇ ରୋଷେୟାକୁ ଦେଲା, ଆଉ ସେ ତାହା ରାଜ ପରିବାରକୁ ଦେଲେ। ଏବେ ତୁମେ ଏଥିରେ ମୁଣ୍ଡ ପୁରାଓନି, ତୁମେ ଯିବାର ସମୟ ହେଇଗଲା ପ୍ରିୟ। ବିଦାୟ ପ୍ରିୟେ, ତରଭୁଜ ଗୁଡାକୁ ନେଇ ଗାଡ଼ିରେ ରଖିଦିଅ। ଲର୍ଡ ମ୍ୟାକ୍ସୱେଲ ନୀଳପଦ୍ମକୁ ନେଇ ରାଜକୁମାରୀଙ୍କୁ ଉପହାର ଦେଲେ, ଆଉ ସେ ଅତି ଖୁସି ହେଲେ। ସେ ଫୁଲକୁ ନେଇ ସମ୍ମିଳନୀ କକ୍ଷରେ ଥିବା ଟେବୁଲର ଠିକ୍ ମଝିରେ ଏକ ସ୍ଫଟିକ ପାତ୍ରରେ ରଖିଲେ। ହେଲେ ଜଣେ ଈର୍ଷାଳୁ ସଭାସଦ ଲର୍ଡ ମ୍ୟାକ୍ସୱେଲଙ୍କୁ କହିଲା, ଆପଣ ରାଜକୁମାରୀଙ୍କୁ ଯେଉଁ ଫୁଲ ଦେଲେ ତାହା ଅତି ସାଧାରଣ। ସତେ ନା କଣ? ଆପଣ ଲାର୍ସନଙ୍କୁ ଆପଣଙ୍କୁ ବୋକା କରିବାକୁ ଦେବା ଉଚିତ ନୁହେଁ ଲର୍ଡ ମ୍ୟାକ୍ସୱେଲ। ଲାର୍ସନଠୁ ବି ଜଣେ ଭଲ ମାଳିକ ମୁଁ ଜାଣେ, ଆପଣ ତାକୁ ଚାକିରିରେ ରଖିବା କଥା। ସଭାସଦ ଯାହା କହିଲା ତାକୁ ଶୁଣି ଲର୍ଡ ମ୍ୟାକ୍ସୱେଲ ବହୁତ ରାଗିଗଲେ। ସେ ମହଲକୁ ଫେରି ଲାର୍ସନଙ୍କୁ ଶିକ୍ଷା ଦେବା କଥା ଭାବିଲେ।
ଲାର୍ସନ୍ ବଗିଚାରେ ଶ୍ରୀମତୀ ମ୍ୟାକ୍ସୱେଲଙ୍କ ସହ କଥାବାର୍ତ୍ତା କରୁଥିଲା। ଲାର୍ସନ୍, ଦୟାକରି ମୋତେ ଏହି ପୁରୁଣା ମଲା ଗଛଗୁଡ଼ିକୁ କାଟି ପକାଇବାକୁ ଦିଅନ୍ତୁ। ମୁଁ ଏଠି ଯେଉଁ ଗଛ ଲଗେଇବି ତାକୁ ଖାଇବା ପାଇଁ ଅନେକ ପକ୍ଷୀ ବଗିଚାକୁ ଆସିବେ, ଆଉ ବଗିଚା ସେମାନଙ୍କ ଖୁସି କଳରବରେ ମୁଖରିତ ହେବ, ତାଙ୍କ ବିଭିନ୍ନ ରଙ୍ଗରେ ଜୀବନ୍ତ ହୋଇ ଉଠିବ। ସେ ଗଛ ଗୁଡ଼ାକ ଅନେକ କାଳରୁ ସେଠି ଅଛନ୍ତି ଲାର୍ସନ୍, ତୁମେ ଏଠାକୁ ଆସିବା ପୂର୍ବରୁ ଅଛନ୍ତି, ତୁମେ ତାଙ୍କୁ କଦାପି ଛୁଇଁବ ନାହିଁ। ହେଲେ ଆଜ୍ଞା, ମୁଁ ଭାବିଲି। ଭୁଲି ଯାଅନି ଲାର୍ସନ୍, ଏହି ବଗିଚା ଆମ ପରିବାରର ସମ୍ପତ୍ତି, ତୁମେ ଗଛ କାଟିବା କଥା କହିବାକୁ ସାହସ କେମିତି କଲ? ମୁଁ ଅତି ଦୁଃଖିତ ଆଜ୍ଞା। ତୁମେ ଆଉ ଏଠାରେ ରହିବ ନାହିଁ, ସଭାସଦ ବାବୁ ଆମ ପାଖକୁ ଆଉ ଜଣେ ମାଳିକୁ ପଠାଉଛନ୍ତି, ଏବେ ଆଉ ତୁମ ସେବାର କୌଣସି ଆବଶ୍ୟକତା ରହିବନି। ଆଜ୍ଞା, ରାଜକୁମାରୀଙ୍କୁ ଦେବା ପାଇଁ ତୁମେ ମୋତେ ଏକ ସାଧାରଣ ଫୁଲକୁ ବିରଳ କହିକିରି ଦେଲ, ଏବେ ମୋତେ ତାଙ୍କୁ କ୍ଷମା ମାଗି ଏକ ପତ୍ର ଲେଖିବାକୁ ହେବ। ହେଲେ ଆଜ୍ଞା। ମୋ ଦ୍ୱାରା ପୁଣି ଥରେ କୁହାଓନି, ଏଠୁ ଚାଲିଯାଅ। ତେଣୁ ଲାର୍ସନ୍ଙ୍କୁ ଭବନକୁ ଛାଡ଼ିବାକୁ ପଡ଼ିଲା, ଆଉ ସେ ସୁନ୍ଦର ବଗିଚାକୁ ବି ଛାଡ଼ିବାକୁ ହେଲା, ଯାହାର ଯତ୍ନ ସେ ଅନେକ ବର୍ଷ ଧରି ପ୍ରେମର ସହ ନେଉଥିଲା। ଏଥିମଧ୍ୟରେ ଲର୍ଡ ମ୍ୟାକ୍ସୱେଲ୍ ରାଜକୁମାରୀଙ୍କୁ କ୍ଷମା ମାଗି ଏକ ଚିଠି ଲେଖିଲେ। ମହାମହିମ, ବଡ଼ ଦୁଃଖର ସହ ମୁଁ ଆପଣଙ୍କୁ ଜଣାଉଛି ଯେ ମୁଁ ଅଳ୍ପ ଦିନ ପୂର୍ବେ ମହଲକୁ ଯାଇଥିବା ବେଳେ ଯେଉଁ ନୀଳ ପଦ୍ମା ଆପଣଙ୍କୁ ଦେଇଥିଲି ତାହା ଆଦୌ ବିରଳ ନଥିଲା ଯେପରି ମୋତେ କୁହାଯାଇଥିଲା। ମୁଁ ଏଥିପାଇଁ କ୍ଷମା ମାଗୁଛି, ଆଉ ଆଶା କରୁଛି ଯେ ଆପଣ ମୋତେ କ୍ଷମା କରିଦେବେ, ଆଉ ବୁଝିବେ ଯେ ମୋର କୌଣସି ଉଦ୍ଦେଶ୍ୟ ନଥିଲା ଜାଣିଶୁଣି ଆପଣଙ୍କୁ ମିଛ କହିବାର। ଇତି ଆପଣଙ୍କର ବିଶ୍ୱସ୍ତ ଲର୍ଡ ମ୍ୟାକ୍ସୱେଲ୍। ପ୍ରିୟ ଲର୍ଡ ମ୍ୟାକ୍ସୱେଲ୍, ମୁଁ ଜାଣେ ଯେ ଆପଣ ମୋତେ ଉପହାର ଦେଇଥିବା ଫୁଲଟି ବାସ୍ତବରେ ବିରଳ, ଯଦିଓ ଏହା ଭାରତ ଓ ତିବ୍ବତରେ ସାଧାରଣ, ଏହା ଯଦିଓ ପୃଥିବୀର ଆମ ଭାଗରେ ବିରଳ, ଆଉ ଏହା ବିସ୍ମୟକର ଯେ ଆପଣଙ୍କ ମାଳି ଲାର୍ସନ୍ ଏହାକୁ ଆମ ଜଳବାୟୁରେ ବଢ଼ାଇବାକୁ ସକ୍ଷମ ହୋଇଛି, ସେଥିପାଇଁ ସେ ପ୍ରଶଂସାଯୋଗ୍ୟ। ମୁଁ ଆପଣଙ୍କ ଜମି ଆଉ ଲାର୍ସନ୍ର ବଗିଚା ବିଷୟରେ ବହୁତ କିଛି ଶୁଣିଛି, ଆଉ ସେଠାକୁ ଯାଇ ଦେଖିବାକୁ ଇଚ୍ଛା କରୁଛି। ଏ ବର୍ଷ ବିଳମ୍ବ ହୋଇଯାଇଥିବାରୁ ମୁଁ ପରବର୍ଷ ଶୀଘ୍ର ଆସିବାକୁ ଚାହୁଁଛି, ଯଦି ଆପଣଙ୍କୁ କିଛି ଅସୁବିଧା ନ ହୁଏ। ଇତି ଆପଣଙ୍କ ରାଜକୁମାରୀ ଫ୍ଲୋରା। ରାଜକୁମାରୀ ଆସିବେ ବୋଲି ବହୁତ ପ୍ରସ୍ତୁତି କରାଗଲା, ନୂଆ ମଞ୍ଜି ସବୁ କିଣାଗଲା, ନୂଆ ଫୁଲ ସବୁ ଅଣାଗଲା। ଏସବୁ ନୂଆ ମାଳିର ପରାମର୍ଶରେ ହେଲା, କାରଣ ମ୍ୟାକ୍ସୱେଲ୍ ଦମ୍ପତି ଏହାକୁ କଦାପି ଲାର୍ସନ୍ର ବଗିଚା ମାନୁନଥିଲେ, ଏହା ସର୍ବଦା ତାଙ୍କର ଓ କେବଳ ତାଙ୍କର ଥିଲା। ଏଥିମଧ୍ୟରେ ଲାର୍ସନ୍ ଲର୍ଡ କନୱେଲ୍ଙ୍କ ପାଖରେ କାମ କରୁଥିଲା, ଆଉ ତାଙ୍କ ବଗିଚାରେ ତା'ର ଯାଦୁ କରୁଥିଲା। ବର୍ଷେ ବିତିଗଲା, ପୁଣି ଖରାଦିନ ଆସିଲା, ଆଉ ମ୍ୟାକ୍ସୱେଲ୍ ଦମ୍ପତି ରାଜକୁମାରୀଙ୍କ ଆସିବାକୁ ଚାହିଁ ରହିଲେ। ରାଜକୁମାରୀ ସେହି ଛୋଟ ସହରରେ ଆସି ପହଞ୍ଚିଲେ। ରୁହ ଗାଡ଼ିବାଲା, ରୁହ, ଯୋଉ କିଆରୀ ଯେଉଁଠି ପକ୍ଷୀମାନେ ଖାଇପାରିବେ, କେବଳ ଲାର୍ସନ୍ ହିଁ ଏମିତି କଥା ଭାବିପାରିବ। ନିଶ୍ଚୟ ଏଇଟା ଲର୍ଡ ମ୍ୟାକ୍ସୱେଲ୍ଙ୍କ ଘର ହୋଇଥିବ। ମହାମହିମ, ମୁଁ ନିଶ୍ଚିତ ଯେ ଲର୍ଡ ମ୍ୟାକ୍ସୱେଲ୍ଙ୍କ ଘର ଟିକେ ଆଗକୁ ଅଛି, ଆଉ ମୁଁ ନିଶ୍ଚିତ ଯେ ଏଇଟା ନିଶ୍ଚୟ ତାଙ୍କ ଜମି। ଏଇ ଗୋଟାକ ଦେଶର ସବୁଠାରୁ ସୁନ୍ଦର ବଗିଚା, ଆଉ ଏସବୁ ନିଶ୍ଚୟ ଭଲ ଲାର୍ସନ୍ର କାମ। ଲାର୍ସନ୍, ତୁମେ ଲାର୍ସନ୍ ନା? ହଁ ଆଜ୍ଞା। ମୁଁ ହେଉଛି ରାଜକୁମାରୀ ଫ୍ଲୋରା। ରାଜକୁମାରୀ, ମୁଁ ଅତି ଦୁଃଖିତ ମ୍ୟାଡମ୍, ମୁଁ ଟିକେ ପରିଷ୍କାର ହେଇ ଆସୁଛି। ଏହା ଖାଲି ଦେଖାଉଛି ଯେ ତୁମେ କେତେ ଉତ୍ସାହର ସହ ତୁମ କାମ କର। ତୁମେ ମୋ ପସନ୍ଦର ତରଭୁଜ ଲଗେଇଛ କି? ହଁ, ମୁଁ ଏଇ କ୍ଷଣି କିଛି ଆଣି ଦେଉଛି ଆଜ୍ଞା। ଏଥିମଧ୍ୟରେ ଗାଡ଼ିବାଲା ଲର୍ଡ ମ୍ୟାକ୍ସୱେଲ୍ଙ୍କ ନିକଟକୁ ଏକ ଖବର ପଠାଇଲା ଯେ ରାଜକୁମାରୀ ଆସି ପହଞ୍ଚିଛନ୍ତି। ସେମାନେ ଲର୍ଡ କର୍ଣ୍ଣୱେଲ୍ଙ୍କ ଜମିକୁ ଧାଇଁଗଲେ। ରାଜକୁମାରୀ ଫ୍ଲୋରା, ମହାମହିମ, ଆମ ବଗିଚାରେ ଟିକେ ଆଗରେ ପାହାଡ଼ ଉପରକୁ। ସତରେ? ହେଲେ ଲାର୍ସନ୍ ତ ଏଠି ଅଛି।
ତାପରେ ରାଜକୁମାରୀ ଫ୍ଲୋରାଙ୍କୁ କୁହାଗଲା କିପରି ରାଜକୁମାରୀଙ୍କୁ ଏକ ସାଧାରଣ ଫୁଲ ଦିଆଯିବା ପରେ ଲାର୍ସନ୍ଙ୍କୁ କାମରୁ ବାହାର କରିଦିଆଗଲା। ରାଜକୁମାରୀ ଫ୍ଲୋରା ଶୁଣିଲେ ଆଉ ବୁଝିପାରିଲେ ଯେ ସ୍ୱାର୍ଥପର ମ୍ୟାକ୍ସୱେଲ୍ ଦମ୍ପତି ଲାର୍ସନ୍ଙ୍କୁ ତାର ପ୍ରତିଭା ପାଇଁ କଦାପି ପ୍ରଶଂସା କରିନଥିଲେ। ସେ ଏହାକୁ ଠିକ୍ କରିବାକୁ ନିଷ୍ପତ୍ତି ନେଲେ। ଲାର୍ସନ୍, ତୁମେ ଜଣେ ବିସ୍ମୟକର ପ୍ରତିଭାବାନ ଓ ଉତ୍ସାହୀ ମାଳୀ, ଆଉ ମୁଁ ତୁମକୁ ତୁମ ନିଜର ଏକ ବଗିଚା ଓ ଘର ଦେଉଛି, ଯେଉଁଠି ତୁମେ ତୁମ ମନ ଇଚ୍ଛା କାମ କରିପାରିବ, ଯେଉଁଠି ତୁମ ଇଚ୍ଛା, ଆଉ ତୁମକୁ ସେଥିପାଇଁ ରାଜକୋଷରୁ ଧନ ଦିଆଯିବ। ଆଉ ଯିଏ ତୁମ ବଗିଚାକୁ ଦେଖିବ କହିବ, ଲାର୍ସନ୍ଙ୍କ ସ୍ୱର୍ଗ, ଆଉ ଏହିପରି ଭାବେ ଏହା ସାରା ଦେଶରେ ବିଖ୍ୟାତ ହେବ। ଶେଷରେ ଲାର୍ସନ୍ ସେହି ପ୍ରଶଂସା ପାଇଲା ଯାହାର ସେ ଯୋଗ୍ୟ ଥିଲା। କଥାଟି ସରିଲା।